ଚାଲନ୍ତୁ ବନ୍ଧୁମାନେ, ଆଜି ସୁଭଦ୍ରା କେମିତି ନିଜ ମୋବାଇଲରେ ଆମେ ଚେକ୍ କରିବା ସେଇଟା ଆମେ ଶିଖିବା ଆଜି। ଆଉ ସର୍ବପ୍ରଥମେ ଆମେ PC ବା ନହେଲେ ନିଜର ମୋବାଇଲରେ ବି ଆପଣ ନିଜେ ଦେଖିପାରିବେ। ଯେମିତି ସୁଭଦ୍ରା ଓଡ଼ିଶା.gov.inରେ ଆମେ ଦେଖିବା। ଆମେ ଯେତେବେଳେ ସାଇନ୍ ଅପ୍ କଲା ପରେ ଆମେ ଏହିପରି ଇଣ୍ଟରଫେସ୍ ଆମେ ଦେଖିବା। ତାପରେ ଆମେ ଏଇଟାରେ ସମସ୍ତ ପ୍ରକାର ଅଭିଯୋଗ ନିର୍ଦ୍ଧାରିତ ଏଇସବୁ ଆମର ଦେଖାଯାଉଛି। ତାହେଲେ ଆମେ ଟିକେ ତଳକୁ ଯାଇକି ପୁଣି ସବୁ ଦେଖିବା, ପୁଣି ଆଗକୁ ଯିବା। ଦେଖନ୍ତୁ, ଏଠାରେ ଆବେଦନର ସ୍ଥିତି, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠାରେ ଆଧାର ନମ୍ବର ଯେଉଁ ଅଛି, ସେ ଆଧାର ନମ୍ବରରେ ଯେଉଁ ବେନିଫିସିଆରୀର ଆମେ ଆଧାରକୁ ଆମେ ଏଠାରେ ଏଣ୍ଟ୍ରି କରିବା। ଦେଖନ୍ତୁ, ମୁଁ ପାଟ କରିକି ସେଇ ବେନିଫିସିଆରୀର ମୁଁ ଆଧାର କାର୍ଡ଼ ମାରିଦେଉଛି। ମାରିଦେଲା ପରେ ଏଠାରେ ଟିକ୍ ଚିହ୍ନ ଦେଇଦେବେ। ଟିକ୍ ଚିହ୍ନ ଦେଲା ପରେ ଆମେ ସେଠାରେ ଗୋଟେ ଯେଉଁ ଆଧାରରେ OTP ଯାଇଥିବ, ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେଠାରେ ଗୋଟେ OTP ଯିବ, ଆମେ ମାରିଦେବା। ଦେଖ, ଏହିପରି OTP ଏଜ୍ ବି ସେଣ୍ଟ, ଯେଉଁଟାକି ରେଜିଷ୍ଟର ମୋବାଇଲରେ ଯାଇଛି, ସେ ରେଜିଷ୍ଟର ମୋବାଇଲରେ OTP ଆସିଥିବ। ଦେଖିବା, ଆମେ OTP ପଳେଇ ଆଇଛି, ଆମେ OTP ମାରିଦେବା। ଦେଖନ୍ତୁ, ମୁଁ ମାରିଦେଉଛି OTPଟା, ତାପରେ ସବମିଟ୍ ବଟନ୍କୁ ମାରିଦେଉଛି। ଯାଞ୍ଚ କରନ୍ତୁ ତଳେ ଲେଖା ହେଇଛି, ସେ ଯାଞ୍ଚ କରନ୍ତୁରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ସବୁ ଡିଟେଲ୍ସ ସେଇଟାରେ ଦେଖାଯାଉ। ଟିକେ ଆମେ ୱେଟ୍ କରିବା। ଦେଖନ୍ତୁ, ଆଧାର ନମ୍ବର, ବେନିଫିସିଆରୀର ନାଁ ସବୁ ପ୍ରକାର ଦେଖାଯାଉଛି। ଏଇଟା ଦେଖେ 25/24ର ନନ୍ NFSS କମ୍ପ୍ଲିଟ୍ ବାୟୋମେଟ୍ରିକ୍ ଅଣ୍ଡର ପ୍ରୋସେସିଂରେ ଦେଖାଯାଉଛି। ଏଥିଲାଗି ତୃତୀୟ ନମ୍ବର କିସ୍ତି ପାଇପାରି ନାହାନ୍ତି। ଏହି ପ୍ରକାର ନିଜ ମୋବାଇଲରେ ଆମେ ଦେଖିପାରିବା। ଦେଖନ୍ତୁ, ଦୁଇଟା କିସ୍ତିରେ ଆମର ପଳାଇଛି ପଇସା, ବା ତୃତୀୟ କିସ୍ତି ଆଉ ଚତୁର୍ଥ କିସ୍ତି ଆସିବାର ବାକି ଅଛି। ସେହିପରି ଆମମାନେ ଏମିତି ଚେକ୍ କରିବା ବା ଦେଖିପାରିବା। କେତେବେଳକୁ କେଉଁ ଟଙ୍କା ଆଇଛି ସେଇଟା ବି ଆମେ ସବୁ ପ୍ରକାର ଆମେ ଦେଖିପାରିବା। ସାଙ୍ଗମାନେ, ମୋ ଚ୍ୟାନେଲକୁ ପ୍ରଥମେ ଆସିଥିବେ ବୋଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଭୁଲନ୍ତୁ ନାହିଁ ଯେ ଫଳରେ ଆପଣ କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ଭିଡ଼ିଓ ଜାଣିବା ପାଇଁ, ନୂଆ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରନ୍ତୁ ଯେପରିକି ଆମେ ଅଲଗା ବିଷୟରେ ବି ଆମେ କଥା ହେବା। ଆଉ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ମୁଁ ସେଇ ପ୍ରକାର ଭିଡ଼ିଓକୁ ମୁଁ ଯାଞ୍ଚ କରିବି ବା ବନେଇବି। ମୁଁ ଆପଣଙ୍କର ଉପକାର ନିମନ୍ତେ କରିବା ପାଇଁ ମୁଁ ଚେଷ୍ଟା କରିବି। ସବସ୍କ୍ରାଇବ୍ କରିବାର